ରଞ୍ଜୁ କଣ କରୁଛୁ ବେ? ଖାଉଛି କଣ ଖାଉଛୁ? ପଖାଳ। ମୋ ପାଇଁ ଏଟା ମତେ ଡାକୁନୁ, ଛତୁ ଭଜା ହଉଛି। ଛତୁ ଭଜା ହଉଛି ଗୁଲୁ, କୁଆଡେ ଗଲୁ? ଆଣବେ ଖାଇବା, ବସୁନୁ ବସ। କଣ ଆଣିଛୁ? ଛତୁ ଶାଗ ଭଜା। ଆକ୍ଚୁଆଲି ଘରେ ଯେତେ ଖା, ବାପ ଘରୁ ଟିକେ ଆସି ଖାଇଲେ ଟିକେ ଭଲ ଲାଗେ ନା? କଣ ଭଲ ଲାଗେ? ବହୁତ ଭଲ ଲାଗେ। ବାପରେ କଣ ଭଲ ଲାଗେ? ତମକୁ ବି ଶାଗ। ବାପରେ କଣ ଭଲ ଲାଗେ କହନି ଖାଇଲେ? ସବୁ ଜିନିଷ। ପଖାଳ। ପଖାଳ ଭଲ ଲାଗେ କାହିଁକି? ପୁରୁଣା କାଳ କଥା ମନେ ପଡିଯାଏ ନା? ବାପ ଘରେ ଛୋଟବେଳେ ଆମ ଭାଇ ଭଉଣୀ ସାଙ୍ଗ ହେଇକି ବସି ଖାଉଥିଲୁ। ବସୁନୁ ବାବା, ଖାଇବ କଣ ଖାଇବୁ କହ? ଏପଟକୁ ଆସ। ଆଉ ତୁ ଗୋଟେ କଥା କହ, ଘରକୁ ଗୋଟେ ଝିଅ ଆସି ଆଉ କଣ ପାଇଁ ଇଚ୍ଛା କରେ ନା? ଇଚ୍ଛା କରେ ନା, ଇଚ୍ଛା କରେ ନା। ଯଦି କଣ ପାଇଁ ଜଣେ ଇଚ୍ଛା କରେ ନା, ଯଦି ଆସିବନି ଜଣେ କଣ ପାଇଁ ଇଚ୍ଛା କରିବନି କହ? ସମସ୍ତେ ବାପ ଘର ତ ଆସିବେ, ଇଚ୍ଛା କରିବେନି କାହିଁକି? ଇଚ୍ଛା ନା କଣ ପାଇଁ? ଯେମିତି ଧର ହେଇ ତାଙ୍କର ସେଠି ଜଣେ ଅଛି, ସେ ବାପ ଘରୁ ଯାଉ ଜଣେ ଇଚ୍ଛା କରୁନି। ଭାଉଜ ମାନେ ଝଗଡା କରିବେ ତାହେଲେ ଆସିବାକୁ ଇଚ୍ଛା ହବନି। ମୁଁ ଖାଇନି, ସିଏ ଆଗେ ଖାଇବ। ଯୋ ଠାକୁରାଣୀ ତା ପାଟରେ ଆଗେ ଲାଗିବ। ନାଳ ବୋଇଲେ ନାଳ ପଖାଳ ଭାତରେ ଛତୁ ଖାଇବା ଭଲ ଲାଗେ ନା ସତରେ? କିନ୍ତୁ ମାନେ କଣ କହନି, ଯେତେ ଖା ଯେ ଭାଇ ଭଉଣୀ ବାପା ସାଙ୍ଗ ହେଇ ବସି ଖାଇବୁ, ପୁଣି ଦିନ କଥା ମନା କହ। ତମ ପାଇଁ ଆସିଥିଲି, ସେ ଖାଇଦେଲା। ହଉ ଟିକେ କୁହ, ଆସିଲେ କଣ ହବ? କିଛି ହବନି। ଭଲ ଛତୁ ଭଲ ହେଉଛି। ତମ ବୋଉ କୁ କହୁଛନ୍ତି ସମସ୍ତେ ସାଇରେ ଖରାପ ବୋଲି ନଶୁଣିଲେ ଶୋଇଲା କହିତେ ରହିବେ, କିଏ ଦବ ନା ନବ? କଣ କହୁଛନ୍ତି? ମୋ ଶାଶୁ ମା ଠିକ କହିଲେ ତ।